ରେହାଣ ପରମେଶ୍ୱର। ସିଞ୍ଚନ ଆପଣମାନେ ଦେଖୁଛନ୍ତି, ଯାହା ସିଞ୍ଚନ। ବର୍ତ୍ତମାନ କଣ ଆସିବ ନା, ବର୍ତ୍ତମାନ ଆସିଯିବ ସମାର୍ଜନୀ। ଯୋଉ ସମାର୍ଜନୀକି ଆପଣ ଦେଖିବେ, ଏଠି ଗୋଟିଏ ଜିନିଷ ଯାହାକି ଝାଡୁ ମାରିବା, ଯାହାକୁ କୁହାଯାଏ ସମାର୍ଜନୀ। ଗଜପତି ମହାରାଜ ଏତେ ବଡ, ଯିଏକି ଆଦ୍ୟ ସେବକ, ଯିଏ ପ୍ରଥମେ ଯାହାଙ୍କୁ କୁହାଯାଏ ଇଏ ମହାନ, ଯିଏକି ବ୍ରତ ରଖି, ଉପବାସ ରହି, ସାତ୍ବିକ ମଧ୍ୟରେ ମାନେ ଶୁକ୍ଳ ବା ଧଳା ରଙ୍ଗର କୁର୍ତ୍ତା ସାଙ୍ଗକୁ ଧଳା ରଙ୍ଗର ଚୁଡ଼ିଦାର ପାଇଜାମା ଇଏ ପରିଧାନ ପୂର୍ବକ, ପୁଣି ଏଥିରେ କମର ପଟି ଲଗେଇ, ତାପରେ ଆପଣ ଦେଖୁଛନ୍ତି ଏରା ପକ୍ଷ ପ୍ରଶାସନ ପକ୍ଷରୁ ଜଣେ ଉଚ୍ଚ ପଦାଧିକାରୀ, ଯିଏକି ଶ୍ରୀମନ୍ଦିର କମାଣ୍ଡର, ଜେଟିପି, ଦେଉଳକରଣ, ବେହେରାକରଣ, ବେହେରା ଖୁଣ୍ଟିଆ, ଆହୁରି କେତେକ ଆବଶ୍ୟକ ସଂଖ୍ୟକ ସରକାରୀ ପୋଲିସଙ୍କ ଠାରୁ ସ୍ୱାଗତ ସମ୍ଭାଷଣ ପାଇ, ଶ୍ରୀନଅର କାହାଳିଆ ଠାରୁ ଡିଜେ କାହାଳି ଶବ୍ଦ ଶୁଣି, ଶ୍ରୀନଅର ପ୍ରାଙ୍ଗଣରେ ମେହେନାଥ ଆମଜନ ଆରୋହଣ କରି ସାଙ୍ଗରେ ରାଜଗୁରୁ, ରାଜ ପରିଷଦ ବର୍ଗ ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ସାଙ୍ଗେ ହାତ ଯୋଡ଼ିକି ଆସିଲା ବେଳେ ମନେ ମନେ କେବଳ ପ୍ରଭୁଙ୍କୁ ହିଁ ସ୍ତୁତି କରି, "ହେ ଭଗବାନ, ଆପଣ ହେଉଛନ୍ତି ସାକ୍ଷାତ ସତ୍ୟ ସ୍ୱରୂପ। ଏଣୁ ଆମେମାନେ ଆପଣଙ୍କ ଶରଣକୁ ଆସିଛୁ। ଆପଣ ହିଁ ସତ୍ୟ ରୂପରେ ବିଦ୍ୟମାନ। ତେଣୁ ଆପଣଙ୍କ ସେବା କରିବାର" ମହାପ୍ରଭୁଙ୍କ ଠାରୁ ପୟମାଳା ଗ୍ରହଣ କରିବେ। ହରିବୋଲ, ହରିବୋଲ, ହରିବୋଲ। ପୟମାଳା ଗ୍ରହଣ କରୁଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ଯୋଉ ପୟମାଳାକୁ ଗ୍ରହଣ କରୁଛନ୍ତି, ଆପଣ ଦର୍ଶନ କଲେ କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏଇ ଆଶୀର୍ବାଦ ପ୍ରାପ୍ତି। ତେଣୁ ମହାପ୍ରଭୁଙ୍କର ଆସିବା ପରେ ପୁଣି ଯିବେ କୋଉଠିକି ନା ଜଗନ୍ନାଥଙ୍କ ରଥକୁ। ଜଗନ୍ନାଥଙ୍କ ରଥ